ପିଲାମାନେ ଆଜି ଆମେ ଟ୍ୟାଲି ମାର୍କସ୍ ବିଷୟରେ ଜାଣିବା। ଅପୁ ପାଖରେ ବହୁତ ଗୁଡ଼ିଏ ମେଣ୍ଢା ଛେଳି ଏବଂ ଗାଈ ଅଛନ୍ତି। ସେ ସେମାନଙ୍କୁ ଗଣୁଛି। ସେ ପ୍ରଥମେ ତାର ମେଣ୍ଢାଗୁଡ଼ିକୁ ଗଣିବା ଆରମ୍ଭ କଲା। ଯେତେବେଳେ ଅପୁ ମେଣ୍ଢା ଗଣୁଥିଲା ସେତେବେଳେ ସେଠାକୁ ବନି ଆସିଲା। ଅପୁ ତାକୁ ନିଜର ମେଣ୍ଢାଗୁଡ଼ିକୁ ଚରାଇବାକୁ ନେବା ପାଇଁ ଡାକିଥିଲା। ବନି ଅପୁକୁ ପଚାରିଲା, ଆରେ ଅପୁ, ତୁ ଏଠି କ'ଣ କରୁଛୁ? ମୁଁ ମୋ ମେଣ୍ଢାଗୁଡ଼ିକୁ ଗଣୁଛି। ମୁଁ ଯେପରି ଗୋଟିଏ ମେଣ୍ଢାକୁ ଗଣି ଦେଉଛି ଏପରି ଗୋଟିଏ ଗାର ଟାଣି ଦେଉଛି, କିନ୍ତୁ ବନି, ଏପରି କରିବା ଦ୍ୱାରା ମୋର ବହୁତ ସମୟ ଲାଗୁଛି। ଅପୁ ବନିକୁ କହିଲା। ଅପୁକୁ ଏପରି ଭାବରେ ନିଜ ମେଣ୍ଢାଗୁଡ଼ିକୁ ଗଣିବାର ଦେଖି ବନି ତାକୁ କହିଲା, ଅପୁ, ତୁ ତୋର ମେଣ୍ଢାଗୁଡ଼ିକୁ ଗଣିବା ପାଇଁ ଟାଲି ମାର୍କସର ବ୍ୟବହାର କାହିଁକି କରୁନୁ? ଅପୁ କିଛି ବୁଝିପାରିଲା ନାହିଁ। ସେ ବନିକୁ ପଚାରିଲା, ଟାଲି ମାର୍କସ କ'ଣ ହେଇଥାଏ ଏବଂ ମୁଁ ତାର ବ୍ୟବହାର ମୋର ମେଣ୍ଢାଗୁଡ଼ିକୁ ଗଣିବାରେ କିପରି କରିପାରିବି? ଏହା ବହୁତ ସହଜ। ପ୍ରଥମେ ତୁ ଏପରି ଗୋଟିଏ ତାଲିକା ତିଆରି କରିଦେ ଏବଂ ସେଥିରେ ଯେଉଁ ବସ୍ତୁଗୁଡ଼ିକୁ ତୋତେ ଗଣିବାକୁ ହେବ ତାର ନାମ ଲେଖିଦେ। ବର୍ତ୍ତମାନ ମନେକର ତତେ ପ୍ରଥମେ ତୋର ମେଣ୍ଢାଗୁଡ଼ିକୁ ଗଣିବାକୁ ଅଛି, ତେବେ ତୁ ପ୍ରଥମେ ଏପରି ଭାବେ ଚାରୋଟି ମେଣ୍ଢାର ସଂଖ୍ୟାକୁ ଚାରୋଟି ଗାର ଟାଣି ଲେଖିଦେ ଏବଂ ପୁଣି ପଞ୍ଚମ ମେଣ୍ଢା ପାଇଁ ଏପରି ଭାବେ ଏଇ ଚାରୋଟି ରେଖା ଉପରେ ଗୋଟିଏ ତେରଛା ରେଖା ତିଆରି କରିଦେ। ଏହି ପାଞ୍ଚ ପାଞ୍ଚଟି ରେଖାର ସମୂହକୁ ଆମେ ଟ୍ୟାଲି ମାର୍କସ୍ କହିଥାଉ। ଟ୍ୟାଲି ମାର୍କସ୍ର ବ୍ୟବହାର କରି ତୁ ତୋର ମେଣ୍ଢାଗୁଡ଼ିକୁ ସହଜରେ ଗଣିପାରିବୁ। ଅପୁ ବନି କହିବା ଅନୁଯାୟୀ ତାର ମେଣ୍ଢାଗୁଡ଼ିକୁ ପୁଣି ଥରେ ଗଣିବା ଆରମ୍ଭ କରିଦେଲା। ସେ ପାଞ୍ଚଟି ମେଣ୍ଢାକୁ ଗଣି ଏପରି ଭାବରେ ଟ୍ୟାଲି ମାର୍କସ୍ ତିଆରି କରିଦେଲା। ପୁଣି ଆଉ ପାଞ୍ଚଟି ମେଣ୍ଢା ପାଇଁ ଏପରି ଭାବରେ ପୁଣି ଥରେ ଟ୍ୟାଲି ମାର୍କସ୍ ତିଆରି କରିଦେଲା। ଏପରି ଭାବରେ ଅପୁ ତାର ସବୁ ମେଣ୍ଢାଗୁଡ଼ିକୁ ଗଣିଦେଲା। ବନି, ମୁଁ ତ ସବୁ ମେଣ୍ଢାଗୁଡ଼ିକୁ ବହୁତ ଶୀଘ୍ର ଗଣିଦେଲି, କିନ୍ତୁ ବର୍ତ୍ତମାନ ମୋତେ କେବଳ ପାଞ୍ଚ ପାଞ୍ଚଟି ଟ୍ୟାଲି ମାର୍କସ୍ ସମୂହ ଦେଖାଯାଉଛି। ମୋତେ କିପରି ଜଣାପଡ଼ିବ ଯେ ମେଣ୍ଢାଗୁଡ଼ିକର ମୋଟ ସଂଖ୍ୟା କେତେ ଅଟେ? ଅପୁ ବନିକୁ ପଚାରିଲା। ବନି ହସିଦେଲା। ତୁ କେବଳ ଏଇ ପାଞ୍ଚ ପାଞ୍ଚଟି ସମୂହକୁ ଗଣିଦେ। ଅପୁ ବହୁତ ଉତ୍ସାହିତ ହେଇଗଲା। ସେ ଶୀଘ୍ର ସେହି ପାଞ୍ଚ ପାଞ୍ଚଟି ସମୂହକୁ ଗଣିବା ଆରମ୍ଭ କରିଦେଲା। ପାଞ୍ଚ, ଦଶ, ପନ୍ଦର, କୋଡ଼ିଏ, ପଚିଶ, ତିରିଶ, ପଇଁତିରିଶ, ଚାଳିଶ, ପଇଁଚାଳିଶ, ପଚାଶ, ପଞ୍ଚାବନ, ଆଉ ଷାଠିଏ। ମୋଟ ଷାଠିଏଟି ମେଣ୍ଢା ଅଛନ୍ତି। ବର୍ତ୍ତମାନ ଅପୁ ତାର ଛେଳିଗୁଡ଼ିକୁ ଗଣିବା ଆରମ୍ଭ କଲା। ଅପୁ ଛେଳିଗୁଡ଼ିକ ସଂଖ୍ୟାର ଟ୍ୟାଲି ମାର୍କସ୍ ନିଜ ତାଲିକାରେ ତିଆରି କରିଦେଲା। କ'ଣ ତମେ କହିପାରିବ ଯେ ଅପୁ ପାଖରେ ମୋଟ କେତୋଟି ଛେଳି ଅଛି? ତମେ ଚାହିଁବ ତ ତେବେ ଭିଡ଼ିଓ ଅଟକାଇ ଏହାର ଉତ୍ତର ଖୋଜିପାରିବ। ହଁ ହଁ, ଅପୁ ପାଖରେ ଚାଳିଶଟି ଛେଳି ଅଛି। ଅପୁ ବର୍ତ୍ତମାନ ଶେଷରେ
ଟ୍ୟାଲି ମାର୍କସ୍‌ର ବ୍ୟବହାର କରି ନିଜର ଗାଈକୁ ମଧ୍ୟ ଗଣିଲା। ଅପୁ ନିଜର ଗାଈକୁ ଗଣତି ପାଇଁ ଏପରି ଭାବରେ ଟ୍ୟାଲି ମାର୍କସ୍ ତିଆରି କରିଛି। ପିଲାମାନେ, ତମେ କ'ଣ ଏହି ଟ୍ୟାଲି ମାର୍କସ୍‌କୁ ଶୀଘ୍ର ଗଣିବା ପାଇଁ ଆଉ ଏକ ପ୍ରକ୍ରିୟା ଜାଣିଛ କି? ଆମେ ପାଞ୍ଚର ପଣକିଆର ବ୍ୟବହାର କରି ମଧ୍ୟ ଏଗୁଡ଼ିକୁ ବହୁତ ଶୀଘ୍ର ଗଣିପାରିବା। ଆସ ଦେଖିବା ଅପୁ ପାଖରେ ମୋଟ କେତୋଟି ଗାଈ ଅଛନ୍ତି। ଏଠାରେ ମୋଟ କେତେ ଟ୍ୟାଲି ମାର୍କସ୍‌ର ସମୂହ ଅଛି? ସମ୍ପୂର୍ଣ୍ଣ ଠିକ୍, ଏଠାରେ ଛଅଟି ଟ୍ୟାଲି ମାର୍କସ୍‌ର ସମୂହ ଅଛି। ବର୍ତ୍ତମାନ ମୋଟ ସଂଖ୍ୟାକୁ ଜାଣିବା ପାଇଁ ଆମକୁ କେବଳ ମୋଟ ସମୂହଗୁଡ଼ିକର ସଂଖ୍ୟାକୁ ପାଞ୍ଚରେ ଗୁଣନ କରିବାକୁ ପଡ଼ିବ। ଛଅ ଗୁଣନ ପାଞ୍ଚ ଅଟେ ତିରିଶ। ଅପୁ ପାଖରେ ମୋଟ ତିରିଶଟି ଗାଈ ଅଛନ୍ତି। ଅପୁ ମଧ୍ୟ ତା ପାଖରେ ଥିବା ଗାଈର ମୋଟ ସଂଖ୍ୟା ଜାଣିପାରିଲା। ସେ ବନ୍ନିକୁ ତାର ଟ୍ୟାଲି ମାର୍କସ୍ ବିଷୟରେ ଜଣାଇଥିବାରୁ ଧନ୍ୟବାଦ ଜଣାଇଲା ଏବଂ ତାକୁ ତାର ମେଣ୍ଢାଗୁଡ଼ିକୁ ଚରାଇବାକୁ ଦେଇଦେଲା। ପିଲାମାନେ, ଏହି ପାଠରେ ଆମେ ଟ୍ୟାଲି ମାର୍କସ୍ ବିଷୟରେ ଜାଣିଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ କିଛି କୌତୂହଳଜନକ ଉଦାହରଣ ଦ୍ୱାରା ଏହା ବିଷୟରେ ଆହୁରି ଶିଖିବା।